ପାଞ୍ଚ ଟଙ୍କିଆ ଆହାର କେନ୍ଦ୍ରରେ ଚାରି ଚକିଆଙ୍କ ଭିଡ଼। ପାଞ୍ଚଟି ଖାଦ୍ୟ ଆସିଛି। ଠିକ ଠିକ। ଆରେ ଗରିବ ନାଁରେ ସବୁ ଖାଇଗଲ ଏବେ ଟିକେ ବାଟ ଛାଡ଼। ଆରେ ବାବା ପାଞ୍ଚ ଟଙ୍କିଆ ଆହାର କେନ୍ଦ୍ରରେ ଚାରି ଚକିଆଙ୍କ ଭିଡ଼। ଆରେ ଗରିବ ନାଁରେ ସବୁ ଖାଇଗଲ ଏବେ ଟିକେ ବାଟ ଛାଡ଼। ଆଉ ତମେ ତ ଚଢିବ ଗାଡି ଘୋଡା ଯେତେ ଗରିବ କରିବ ଷ୍ଟ୍ରାଇକ। ଗାଡି ନଥାଇ ବି ଗରିବ ପଚାରେ ତେଲ ବଢିଗଲା କାହିଁକି। ଘରେ ଗାଡି ନାହିଁ ଷ୍ଟ୍ରାଇକ କିଏ କରୁଛି ନା ଯାହା ଘରେ ଗାଡି ନାହିଁ ସିଏ ପଚାରୁଛି ତେଲ କାହିଁ ବଢିଗଲା। ତ ତମେ ତ ଚଢିବ ଗାଡି ଘୋଡା ଯେତେ ଗରିବ କରିବ ଷ୍ଟ୍ରାଇକ। ଆଉ ଗାଡି ନଥାଇ ବି ଗରିବ ପଚାରେ ତେଲ ବଢିଗଲା କାହିଁକି। ଆଉ ତମେ ତ ଶୋଇବ ମାର ଭଲ ଘରେ ଗରିବ ଟିକସ ନେଇକି। ଗରିବ ଗଡିବ ହାଟରେ ଘାଟରେ ତମକୁ ଭୋଟ ଦେଇକି। ବଢିଆ ମଲ୍ଲି କଥା ଦେଇଥିଲା କାଲି କି ଆଉ 5 ବର୍ଷରେ ଥରଟେ ଆସିବ। 5 ବର୍ଷରେ ଥରଟେ ଆସିବ ଭୋଟ ମାଗିବା ପାଇଁ କି। ତା ପରଠାରୁ ଗରିବ ମାଗିବ ତମର ତ ଦେଖା ନାହିଁ। ଆଉ ସବୁ ଭାଷଣରେ ସବୁଠି କହିବ ଗରିବଟା ସବୁ ପାଉଛି। ସବୁ ଭାଷଣରେ ସବୁଠି କହିବ ଗରିବଟା ସବୁ ପାଉଛି। ଗରିବଟା ଯଦି ସବୁ ଖାଇଯାଏ ଧନୀ ପେଟ କାହିଁ ବଢୁଛି। ଆଉ ଗରିବଟା ଯଦି ସବୁ ଖାଇଯାଏ ଧନୀ ପେଟ କାହିଁ ବଢୁଛି। ଆଉ ଗରିବୀ ହଟିବ। ଟିକେ ଭାଇନା ଧ୍ୟାନରେ ଜିନିଷଟା ଦୁଃଖ କଥାଟି ଆଉ ଭଲ କଥାଟିଏ ମଧ୍ୟ। ଗରିବୀ ହଟିବ ସ୍ଲୋଗାନଟାକୁ ଜନମ ଆଗରୁ ଶୁଣୁଛି। ଗରିବୀ ହଟିବ ସ୍ଲୋଗାନଟାକୁ ଜନମ ଆଗରୁ ଶୁଣୁଛି। ଗରିବୀ ନୁହେଁରେ ଗରିବ ହଟୁଛି ଜନମ ପରଠୁ ଦେଖୁଛି। ଗରିବୀ ନୁହେଁରେ ଗରିବ ହଟୁଛି ଜନମ ପରଠୁ ଦେଖୁଛି। ଆଉ ତୁମ ପକେଟରେ ଗୋଲାପୀ ନୋଟ ଗରିବ ଅଣ୍ଟିରେ ଖୁଚୁରା। ତୁମ ପକେଟରେ ଗୋଲାପୀ ନୋଟ ଗରିବ ଅଣ୍ଟିରେ ଖୁଚୁରା। କେମିତି ଲଢିବ ତୁମରି ସାଥିରେ କେହି ନାହିଁ ତାର ଆସରା। କେମିତି ଲଢିବ ତୁମରି ସାଥିରେ କେହି ନାହିଁ ତାର ଆସରା। ଭାଇନା 5 ଟଙ୍କିଆ ଆହାର କେନ୍ଦ୍ରରେ 4 ଚକିଆଙ୍କ ଭିଡ଼। ଗରିବ ନାଁରେ ତ ସବୁ ଖାଇଗଲେ ଏବେ ଅନ୍ତତଃ ପକ୍ଷେ ଟିକେ ବାଟ ଛାଡନ୍ତୁ। ଏଇ ପ୍ରଚେଷ୍ଟା ଭାଇନା। ବଢିଆ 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 ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଖୁବ ସୁନ୍ଦର କଥାଟିଏ ଏବଂ ଭଲ ଭାବପ୍ରବଣର କଥା ଇଏ। ଏଇଟା ସମସ୍ତଙ୍କ ହୃଦୟକୁ ଛୁଇଁବ ନିଶ୍ଚୟ। ଆଜ୍ଞା ଆଜ୍ଞା କଥାଟା ଏଇଠି ଅଟକି ଯାଉନି ଆହୁରି ଆଗକୁ ଯିବାର ଅଛି। ଅନେକ କଥା ଅଛି ବାକି କଥା ଆଜି ଏତିକିରେ ରଖିଲି। ପୁଣି ଭେଟ ହବ ଆଉ କିଛି ସମୟ ପରେ।